ନମସ୍କାର ସାଙ୍ଗମାନେ। ଆଜି ଯେହେତୁ ଗ୍ରହଣ ଲାଗିଛି, ସେଥିପାଇଁ କୌଣସି ରୋଷେଇର ରେସିପି ନାହିଁ। ଆମ ଓଡ଼ିଆ ଘରେ ଅଛି ପରମ୍ପରା ଯେ ଗ୍ରହଣ ଲାଗିଲେ, ହାଣ୍ଡି ଛାଡ଼ ହେଲେ ସିଝା ଜିନିଷ ଖାଆନ୍ତିନି। ତ ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଆମର ବି ସେ ଜିନିଷ ମାନୁ। ଯାହା ଖାଇବୁ ସେଇ ଜଳଖିଆ ଉପରେ। ତ ମୁଁ ଏଇଠି ଜଳଖିଆ ସଜଡ଼ା ସଜଡ଼ି କରି ପିଲାଙ୍କୁ ଖୁଆଇ ଦେଇଥିଲି। ତାପରେ ୟାଙ୍କୁ ଖାଇବାକୁ ଦେଇଦେଇ ଶାଶୁ ବୋହୂ ବସିଯାଇଥିଲୁ ଖାଇବା ପାଇଁ। ଚୁଡ଼ା, କଦଳୀ, ନଡ଼ିଆ ଚକଟା ଚକଟି କରି ବୋଉ ବଢ଼ିଆ ସେ ରାଗୁଆ ରାଗୁଆ କରି କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଟିକେ ପାଗ ବନେଇଥିଲେ। ତାପରେ ଆମେ ଏଇଠି ଶାଶୁ ବୋହୂ ଗପସପ ହେଇକି ଖାଇଲୁ। ଆପଣମାନଙ୍କ ଆଡ଼େ ଗ୍ରହଣ ଲାଗିଲେ, ଏମିତି ହାଣ୍ଡି ଛାଡ଼ ହେଲେ ଆପଣମାନେ କ'ଣ ସବୁ ଖାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।